ସକାଳୁ ଏତେ ବର୍ଷା ଦେଖି ଦେଖି ତ ମୋ ଭିତରର ଗଧୁଣି ଉଠିଗଲାଣି। ସେଇ ଚିନ୍ତାରେ ମୁଁ ଟିକେ ମୁହଁ ଧୋଇଦେଲି, ନାଇଁ ତ ଯାଇକି ଆଉଥରେ ଶୋଇଯିବି। ଆଉ ଆଜି ଆମ ଘର ଲୋକ ପାଇଁ କ୍ୟାଡୁ ସୂର୍ଯ୍ୟ ଉଦୟ ହେଇଥିଲା କେଜାଣି, ସମସ୍ତେ ସକାଳୁ ଡାବ ପାଣି ପିଉଥିଲେ ତ ମୁଁ ବି ଟିକେ ପିଇଦେଲି। ଆଉ ବର୍ଷା ପାଗ ମାନେ ନିହାତି ତ ଅଧିକାଂଶ ଘରେ ହିଁ ପକୁଡି ଛାଣା ହଉଥିବ, କିନ୍ତୁ ମତେ ତ ଏତେ ପସନ୍ଦ ନାହିଁ, କିନ୍ତୁ ଘର ଲୋକ ପାଇଁ ଛାଣି ଦେଇଥିଲି। ଆଉ ଯାହାକୁ ଟିକେ ବୁଲତେ ପସନ୍ଦ ଥିବ ସେ ତ ସବୁବେଳେ ଭାବୁଥିବ କ୍ୟାଡେ ଟିକେ କେତେବେଳେ ଟିକେ କେମିତି ବୁଲତେ ଯିବେ। ଆଉ ମତେ ତ ବଢିଆ, ଯଦି ସେମାନେ ମତେ ବୁଲତେ କ୍ୟାଡେ ନେଇକି ଯାଆନ୍ତିନି, ମୁଁ ବୋଉ ବାପା ସହିତ ହିଁ ବୁଲତେ ପଳେଇ ଆସେ। ସେ ପଛେ ପରିବା ମାର୍କେଟ ହଉ କି ଗ୍ରୋସରୀ ଦୁକାନ ହଉ, ମୁଁ ତ ଟିକେ ବୁଲନେ ହେଲା। ଆଉ କେମିତି ଲାଗଲା ମୋ ବୁଦ୍ଧିରେ ନିହାତି କହିବେ। ମୁଁ ଆଇଲା ପରେ ଦେଖିଲି ସେମାନେ ଶୋଇଥିଲେ ତ ଛୋଟୁକୁ ତାଙ୍କ କୋମଳ ଭିତରେ ପୁରେଇ ଦେଲି। ଆଉ ଲାଗି ଲାଗି ମୁଁ ତାଙ୍କୁ ଉଠେଇ ଦେଲି ମୋ ସାଙ୍ଗରେ ମାର୍କେଟ ନେଇକି ଯିବି ବୋଲି। ଆମେ ଦୋଳି ପଡିଆଡେ ଟିକେ ପଳେଇ ଆସିଥିଲେ, ମେଳା ଉଠିଛି ନା ନାଇଁ ଦେଖିବା ପାଇଁ। ମେଳା ବୋଧେ ଏଇନା ଆହୁରି କିଛି ଦିନ ରହିବ। ସେମାନେ ଆଉ ମୁଁ ଟିକେ ହଉଛି ଆମେ ଦୁଇ ଜଣ ଚିକେନ ପ୍ରେମୀ, ସେଥିନେଇକି ଏତେ ବର୍ଷାରେ ଆମେ ଛତା ନେଇକି ପଳେଇ ଆସିଛେ ଚିକେନ ନବା ବୋଲି କଚେରୀ ମାର୍କେଟ। ଆଉ ଆମ ବାରିପଦାରେ ଯେ ବର୍ଷା ପଡୁଛି, ସବୁଆଡେ ଖାଲି ପୋଖରୀ ହେଇଗଲାଣି। ଆସିକି ଚିକେନ ଟା ମୁଁ ମ୍ୟାରିନେଟ କରିକି ଫ୍ରିଜ ରଖିଦେଇଥିଲି। ଆଉ ଯେତେ ଡେରି ଚିକେନ ମ୍ୟାରିନେଟ ହବ ସେତେ ଟେଷ୍ଟି ଲାଗେ ପକୋଡାଟା। ଉପରଓଳି ଦେଇକି ମୁଁ ଟିକେ କର୍ନଫ୍ଲାୱାର ଦେଇଦେଇଥିଲି। ଆଉ ମୁଁ ବିନା କଲରରେ ପକୋଡାଟା ଛାଣିଥିଲି, ହେନେ ବି କେତେ ସୁନ୍ଦର ଗୋଲ୍ଡେନ କଲରଟା ଆସିଥିଲା। ତ କଥା ହେଇତେ ହେଇତେ ମୋ ରୋଷେଇ ବି ସରିଗଲାଣି। ତ ଏଇଟା ଥିଲା ମୋ ଆଜିର ମିନି ବ୍ଲଗ। କେମିତି ଲାଗଲା ନିହାତି କହିବେ। ବାଏ ବାଏ।